ଗୋଟେ ନୂଆ ମଡ଼େଲ ଲଞ୍ଚ କରୁଛୁ ଆମେ, ଯେଉଁଟାକି ଆମର ଇଣ୍ଡିଆନ୍ ଆର୍ମିକୁ ଯାଉଛି। ସେଟା ଆମର ଦେଖିପାରିବେ ଆପଣଙ୍କର ଗାଡ଼ି ଗାଡ଼ି ବିଷୟରେ ଆପଣ ଦେଖିବେ। ଏଠି ଆପଣଙ୍କର ହ୍ୟାଣ୍ଡେଲ ରହିଲା ଆପଣଙ୍କର, ଏଇଟା ହେଉଛି ମିଟର, ଯେଉଁଟାକି ଆପଣ ଡିଜିଟାଲ ମିଟର କହୁଛନ୍ତି। ଏଇଟାକୁ ଏ ମିଟର ଆମର ନିଜେ ଆମେ ତିଆରି କରୁଛୁ। ଏ ମିଟର ଆମ ସ୍ପିଡ୍ ମିଟର ଦେଖାଇ ପାରିବେ, ସ୍ପିଡ୍ ଦେଖାଇବ, ଏଠି ବ୍ୟାଟେରୀର ଭାଲ୍ୟୁସନ୍ ଆଉ ଏଥିରେ ବ୍ୟାଟେରୀର ଟେମ୍ପରେଚର ଦେଖାଇବ, ଆଉ ଏଠି କିଲୋମିଟର ଦେଖିପାରିବେ ଆପଣ। ଆଉ ଆମ ଟେକ୍ନିକାଲ ଆମର ଏଠି ଆମେ ୟୁଜ୍ କରୁଛୁ କଣ୍ଟ୍ରୋଲର 999ର, 999ର କଣ୍ଟ୍ରୋଲର ୟୁଜ୍ କରୁଛୁ। ଆମର କନଭର୍ଟର ଆମର ୟୁଜ୍ କରୁଛୁ, ଆଉ ଆମର 1200 ୱାଟ୍ର ଏଇଟା ରହିବ, କଣ୍ଟ୍ରୋଲର ହେଉଛି 1200 ୱାଟ୍ ରହିବ। ଏଇଟା ଆମର ଏଇଠି ଭଲ ଗାଡ଼ି ଭଲସେ ଲୋଡ଼ ଆଉ ଭଲ ବହୁତ ସ୍ପିଡ୍ ଯିବା ପାଇଁ ସୁବିଧା ହେଉଛି। ଏଇଟା ଆଉ ଚାର୍ଜିଂ ସକେଟ୍ ବି ଅଛି, ତା ସହିତ ଏମ୍ ସି ବି ଜିନିଷ ରହୁଛି। ଆପଣ ଦେଖିପାରନ୍ତି ଚାର୍ଜିଂ ସକେଟ୍କୁ, ଗୋଟେ ଏମ୍ ସି ବି ରହିବ, ଗୋଟେ କନଭର୍ଟର ରହିବ, ତା ସହିତ ଅନ୍ କଲେ ତା ସହିତ ରହିବ ଆପଣଙ୍କର ଇଣ୍ଡିକେଟର ରହିବ, ଇଣ୍ଡିକେଟର ଆଉ ଆପଣଙ୍କର ହେଡ଼ଲାଇଟ୍ ରହିବ, ସେଥିରେ ହେଡ଼ଲାଇଟ୍ ରହିବ, ଏଲ୍ଇଡ଼ି ହେଡ଼ଲାଇଟ୍ ଆପଣଙ୍କର ରହିବ, ଯେଉଁଟାକି ଭଲ କ୍ୱାଲିଟିର, ବହୁତ ବହୁତ ଦୂର ପର୍ଯ୍ୟନ୍ତ ଆପଣ ଭଲସେ ରାତିରେ ଅନ୍ଧାରରେ ଗାଡ଼ି ଚଲାଇ ପାରିବେ। ଆମର ରହିବ ବ୍ୟାଟେରୀ, ଆମର ବ୍ୟାଟେରୀ ରହୁଛି ଏସ୍ଆର୍ ସମିତିର ବ୍ୟାଟେରୀ ରହୁଛି ଆମର, ଏଇଟା 88 ଭୋଲ୍ଟର 120Ah ବ୍ୟାଟେରୀ ଗୁଡ଼ା ସବୁ ହେବ, ମାନେ 120Ah ବ୍ୟାଟେରୀ, ଏଥିରେ ଆମ 4 ବ୍ୟାଟେରୀ ହେବ 88 ଭୋଲ୍ଟର। ଆପଣ ଚାହିଁବେ ଯଦି ଆମେ 60 ଭୋଲ୍ଟ ବି ଦେଇପାରିବୁ, 5 ବ୍ୟାଟେରୀ କରିବୁ। ଆମର ତା'ପରେ ହେଉଛି ମଟର, ଆମେ ୟୁଜ୍ କରୁଛୁ 999ର ମଟର, ଆମର 1200 ୱାଟ୍ର ମଟର ରହୁଛି ଆମର ପାସେଞ୍ଜର ପାଇଁ, ଆଉ ଲୋଡ଼ର ଫୁଡ଼ ଭ୍ୟାନ୍ ନେବକି ଆମେ ଅଲଗା ମଟର ଆଉ ଅଲଗା କଣ୍ଟ୍ରୋଲର ୟୁଜ୍ କରୁଛୁ, ଯେଉଁଟାକି ଲୋଡ଼ିଂ କାପାସିଟି ଯେଉଁଟା ଅଧିକ ଥିବ। ଇଏ ଲୋଡ଼ିଂରେ 4+1 ରହୁଛି, ଆପଣ ଏଥିରେ କମ୍ ସେ କମ୍ 1700 ପାଖାପାଖି ଲୋଡ଼୍ ଦେଇପାରିବେ, 1700 କେତେ ଲୋଡ଼୍ ଦେଇପାରିବେ। ଏ ଗାଡ଼ି ବହୁତ ମାନେ ହେଭି ଲୋଡ଼୍ ନେଇକି ଯାଇପାରିବ, ଆପଣଙ୍କର ବ୍ରିଜ୍ଠୁ ଆରମ୍ଭ କରି ଛୋଟ ମୋଟ ହାଇଟ୍ ବି ଆପଣ ଗାଡ଼ି ଆରାମସେ ଉଠାଇ ପାରିବେ, କିଛି ଅସୁବିଧା ହେବନି ଆପଣଙ୍କୁ। ତା'ପରେ ଆମର ବ୍ୟାକ୍ ଇଣ୍ଡିକେଟର ରହିବ, ଆପଣଙ୍କର ନମ୍ବର ପ୍ଲେଟ୍ ରହିବ, ଯେ ବ୍ୟାକ୍ ଇଣ୍ଡିକେଟର ନମ୍ବର ପ୍ଲେଟ୍ ଆପଣଙ୍କର ରହିବ, ଆଉ ସଦା ସବୁ ହୁଇଲ୍ରେ ଆପଣଙ୍କର ଇଏ ରହିବ, ହୁଇଲ୍ କ୍ୟାପ୍ ରହିବ ଆପଣଙ୍କର। ତା ସହିତ ଆପଣଙ୍କୁ ଆଡ଼ିସନାଲି ମ୍ୟାଟ୍ ମିଳିବ, ମ୍ୟାଟ୍ ରହିବ, ଆପଣଙ୍କ ଚାର୍ଜର ରହିବ, ମ୍ୟାଟ୍ ରହିବ, ଚାର୍ଜର ରହିବ ଆପଣଙ୍କର, ଆଉ ଆପଣ ଯାହା ରିକ୍ୱାୟାରମେଣ୍ଟ ଥିବ, ଆପଣ ଯେମିତି ରିକ୍ୱାୟାରମେଣ୍ଟ ଚାହିଁବେ ଆମେ ସବୁ ସୁବିଧା ଗାଡ଼ି ଆମେ ଦେଇପାରିବୁ। ଆଉ ଆମର ସର୍ଭିସ୍ ବି ରହୁଛି, ଭଲ ସର୍ଭିସ୍ ରହୁଛି ଆମର ଯେକୌଣସି ଜାଗାକୁ ଆମେ ଗାଡ଼ି ଡେଲିଭରି କରୁଛୁ, ତାଙ୍କର ଯେତେବେଳେ ତୁମକୁ ସର୍ଭିସ୍ ନେଇ ଦରକାର।